ଗୋଟିଏ ଦିନର କଥା, ମୋଟୁ ଏବଂ ପତଲୁର ବାହାଘର ହେଲା। ପତଲୁର ସ୍ତ୍ରୀ ବହୁତ ସୁନ୍ଦର ଥିଲା। ପତଲୁ ତା ସ୍ତ୍ରୀ ସହିତ ସହରରେ ରହୁଥିଲା ଆଉ ମୋଟୁ ତା ସ୍ତ୍ରୀ ସହିତ ଗାଁରେ ରହୁଥିଲା। ଦିନେ ପତଲୁ ତାର ସ୍ତ୍ରୀକୁ କହିଲା, "ଚାଲ, ଆମେ ଗାଁରେ ରହିବା। ସହରରେ ମୋତେ ଜମା ଭଲ ଲାଗୁନାହିଁ।" ତାପରେ ପତଲୁର ସ୍ତ୍ରୀ ପତଲୁ ସହିତ ଗାଁକୁ ଗଲା ଆଉ ପତଲୁ ମୋଟୁର ଘର ପାଖରେ ଗୋଟିଏ ଘରେ ରହୁଥିଲା। ଦିନେ ମୋଟୁ ପତଲୁ ଘର ଆଗ ଦେଇ ଯାଉଥିଲା ଆଉ ପତଲୁର ସ୍ତ୍ରୀକୁ ଦେଖି ମୋଟୁ କହିଲା, "ଆରେ, ପତଲୁର ସ୍ତ୍ରୀ ତ ବହୁତ ସୁନ୍ଦର ହେଇଛି।" ମୋଟୁ ପତଲୁର ସ୍ତ୍ରୀକୁ ଦେଖି କହିଲା, "ଭାଉଜ, କ'ଣ ଆପଣ ସବୁଦିନ ରହିବାକୁ ଆସିଛନ୍ତି?" ପତଲୁର ସ୍ତ୍ରୀ କହିଲା, "ହଁ, ଆମେ ଏଠାରେ ସବୁଦିନ ରହିବୁ।" ମୋଟୁ କହିଲା, "ଠିକ୍ ଅଛି, ଯଦି କିଛି ଦରକାର ପଡ଼େ ଆମକୁ କହିବ।" ତାପରେ ମୋଟୁ ପ୍ରତିଦିନ କିଛି ବାହାନା କରି ପତଲୁ ଘରକୁ ଆସେ। ଆଜି ମଧ୍ୟ ମୋଟୁ ତରଭୁଜ ନେଇ ପତଲୁ ଘରକୁ ଆସିଛି ଆଉ ମୋଟୁ କହିଲା, "ମୋ ସ୍ତ୍ରୀ ତମ ପାଇଁ ତରଭୁଜ ଦେଇ ପଠେଇଛନ୍ତି।" ତାପରେ ପତଲୁ ସ୍ତ୍ରୀ କହିଲା, "ମୋ ତରଫରୁ ଭାବିଙ୍କୁ ଧନ୍ୟବାଦ ଦେଇଦେବ।" ସେହି ସମୟରେ ପତଲୁ ଆସିଗଲା ଆଉ କହିଲା, "ମୋଟୁ, ତମେ ସବୁଦିନ କିଛି ନା କିଛି ବାହାନା କରି ମୋ ଘରକୁ ଆସୁଛ, ହେଲେ କ'ଣ ପାଇଁ?" ପତଲୁ ସ୍ତ୍ରୀ ପତଲୁକୁ କହିଲା, "ଆରେ, ଭାବିଜୀ ଆମ ପାଇଁ ତରଭୁଜ ପଠେଇଛନ୍ତି, ସେଇଥିପାଇଁ ମୋଟୁ ଦେବା ପାଇଁ ଆସିଛନ୍ତି।" ପତଲୁ ତାର ସ୍ତ୍ରୀକୁ ଘର ଭିତରକୁ ଯିବାକୁ କହିଲା ଆଉ ମୋଟୁ କହିଲା, "ଆରେ ପତଲୁ, ମୁଁ ଯେତେ ହେଲେ ବି ତୁମ ପଡ଼ିଶାର ଅଛି ଯେ ତମ ଘରର ଭଲ ମନ୍ଦ କଥା ବୁଝିବା ଦାୟିତ୍ୱ ମୋର।" ଏହା କହି ମୋଟୁ ହସି ହସି ସେଠାରୁ ପଳାଇଲା ଆଉ ପତଲୁ ମୋଟୁ ଉପରେ ମନେ ମନେ ବହୁତ ରାଗୁଥାଏ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଜଙ୍ଗଲରେ ପତଲୁ ଚଢ଼େଇ ତାର ଦୁଇଟି ଛୋଟ ଛୋଟ ପିଲା ଘସିଟା ଚଢ଼େଇ ଏବଂ ମୋଟୁ ଚଢ଼େଇ ସହିତ ଗୋଟିଏ ଗଛରେ ରହୁଥିଲା। ପତଲୁ ଚଢ଼େଇ ସବୁଦିନ କାମ କରିବାକୁ ଯାଉଥାଏ ଆଉ କିଛି ଖାଦ୍ୟ ତା ପିଲାକୁ ଆଣି ଦଉଥାଏ ଏବଂ କିଛି ଖାଦ୍ୟ ଏମିତି ସାଇତି ରଖୁଥାଏ। ଦିନେ ମୋଟୁ ଚଢ଼େଇ ପତଲୁ ଚଢ଼େଇକୁ ପଚାରିଲା, ମା, ତମେ ଆମକୁ ସବୁ ଖାଦ୍ୟ ନ ଦେଇ କିଛି ଖାଦ୍ୟ ଲୁଚେଇ କ'ଣ ପାଇଁ ରଖୁଛ? ତାପରେ ପତଲୁ ଚଢ଼େଇ କହିଲା, ଆଜି ଖାଦ୍ୟ ମିଳୁଛି ବୋଲି ଆମେ ଖାଉଛେ। ଯେଉଁଦିନ ବର୍ଷା ହେବ, ଖାଦ୍ୟ ମିଳିବ ନାହିଁ, ଆମେ କ'ଣ କରିବା? ତାପରେ ମୋଟୁ ଚଢ଼େଇ ବୁଝିଗଲା। ସେଇ ଗଛ ପାଖରେ ଆଉ ଗୋଟିଏ ଗଛ ଥିଲା। ସେଇ ଗଛରେ ଜନ୍ ଚଢ଼େଇ ତାର ପିଲା ଝଟକା ଚଢ଼େଇ ସହିତ ରହୁଥାଏ। ଏମିତି ଆଣୁଥାଏ ଏବଂ ଭଲ ଭଲ ଖାଉଥାଏ। ସେ କିଛି ବି ସଞ୍ଚୟ କରି ରଖୁନଥାଏ। ଭଲ ଖାଉଥାଏ ବୋଲି ସେଥିପାଇଁ ତା ମନରେ ବହୁତ ଗର୍ବ। ଦିନେ ବହୁତ ଜୋର ବର୍ଷା ହେଲା। ଚାରିଆଡ଼େ ପାଣି ଖେଳିଗଲା। ଚଢ଼େଇମାନେ ବର୍ଷାରୁ ବାହାରକୁ ବାହାରି ପାରିଲେ ନାହିଁ। ପତଲୁ ଚଢ଼େଇ ମଧ୍ୟ ସେ ବାହାରକୁ ବାହାରି ପାରିଲା ନାହିଁ। ପତଲୁ ଚଢ଼େଇ ତାର ବଳକା ଖାଦ୍ୟ ଥିବା ପିଲାମାନଙ୍କୁ ସବୁ ଖାଇବାକୁ ଦେଲା। ଅଳ୍ପ ଅଳ୍ପ କରି ସବୁ ଖାଇବାକୁ ଦେଲା। କିନ୍ତୁ ଜନ୍ ଚଢ଼େଇ ତା ପାଖରେ ଖାଦ୍ୟ ନଥାଏ। ତାର ପିଲା ଝଟକା ଚଢ଼େଇ ଏବଂ ଜନ୍ ଚଢ଼େଇ ଭୋକିଲା ଥିଲେ। ତାପରେ ଜନ୍ ଚଢ଼େଇ ପତଲୁ ଚଢ଼େଇ ପାଖକୁ ଆସିଲା ଆଉ କହିଲା, 2 ଦିନ ହେଲା ମୁଁ ଆଉ ମୋର ପିଲା ଆମେ ଭୋକିଲା ଅଛୁ। ତାପରେ ପତଲୁ ଚଢ଼େଇ ତାକୁ କିଛି ଖାଦ୍ୟ ଦେଲା ଆଉ କହିଲା, ଏଇଥର ନେଇଯାଅ, ଆଉ ଆସିବ ନାହିଁ। ଜନ୍ ଚଢ଼େଇ ହଁ କହି ସେଠାରୁ ଚାଲିଗଲା। କିଛି ଦିନ ହୋଇଗଲା, ବର୍ଷା ଜମା ଛାଡ଼ିଲା ନାହିଁ। ତାପରେ ଜନ୍ ଚଢ଼େଇ ଭାବିଲା, ଗୋଟିଏ କାମ କଲେ ଭଲ ହେବ। ପତଲୁ ପାଖରେ ବହୁତ ଖାଦ୍ୟ ଅଛି। ଆମେ ଯାଇ ପତଲୁ ଚଢ଼େଇ ପାଖରୁ ସବୁ ଖାଦ୍ୟ ନେଇ ଆସିବା। ପତଲୁ ଚଢ଼େଇ ଯେତେବେଳେ ଶୋଇଥିବ, ଆମେ ସେତେବେଳେ ତା ଘରକୁ ଯିବା। ତାପରେ ଝଟକା ଚଢ଼େଇ ହଁ କହିଲା। ତାପରେ ଦୁହେଁ ପତଲୁ ଚଢ଼େଇ ଘରକୁ ଗଲେ। ପତଲୁ ଚଢ଼େଇ ଏବଂ ମୋଟୁ ଚଢ଼େଇ ଆଉ ଘସିଟା ଚଢ଼େଇ ଶୋଇଥିଲେ। ସେଇ ସମୟର ଫାଇଦା ନେଇ ଜନ୍ ଚଢ଼େଇ ପତଲୁ ଚଢ଼େଇର ଖାଦ୍ୟ ଚୋରେଇ କରୁଥିଲା। ତାପରେ ସେଇ ସମୟରେ ହଠାତ୍ ଘଡ଼ଘଡ଼ି ମାରିଲା ଆଉ ଜନ୍ ଡରିଯାଇ ତା ହାତରୁ କିଛି ଦାନା ତଳେ ପଡ଼ିଗଲା। ସେଇ ଦାନା ଗୁଡ଼ିକ ପତଲୁ ମୁହଁରେ ପଡ଼ିଗଲା ଆଉ ପତଲୁର ନିଦ ଭାଙ୍ଗିଗଲା। ଆଉ ପତଲୁ ଚଢ଼େଇକି ଦେଖି ଜନ୍ ଚଢ଼େଇ ଲାଜରେ ମୁହଁ ତଳକୁ କରିଦେଲା ଆଉ ସେଠାରୁ ଉଡ଼ି ଉଡ଼ି ଚାଲିଗଲା। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।